ଏଗ୍ରିକଲଚର ଆସୁଛୁ ସାର୍, ଆମର ଧାନ ଖରାପ ହେଇଛେ, 9ଟା ଅଧେରୁ ଆସିକି ସବୁ ଜଗିଛୁ, ଏଠି କିଛି ବ୍ୟବସ୍ଥା ନାହିଁ, ଗରମ ଫ୍ୟାନ୍ର ବ୍ୟବସ୍ଥା ନାହିଁ, କିଛିର ବ୍ୟବସ୍ଥା ନାହିଁ, ଆସିକି 9ଟା ଅଧେରୁ ଜଗିଛୁ ସବୁ, ହେଲା, ଫୋନ୍ ଫାନ୍ ମଧ୍ୟ କଲେ ଫୋନ୍ ଟେକୁ ନାହାନ୍ତି, ଆସୁ ଆସୁ କହୁଛନ୍ତି, 11ଟା ହେଲାଣି କେଉଁ ଅଫିସର ଦେଖା ଦର୍ଶନ ନାହିଁ, ସବୁ ଏରିଆରୁ ଆମର ଲୋକ ଆସିକି ଜଗିଛନ୍ତି, ଏଠି ହଇରାଣ ହରକତ ହେଉଛନ୍ତି, ଏଗ୍ରିକଲଚର ବାଲା କ'ଣ କରୁଛନ୍ତି, କିଛି ସୁବିଧା ନାହିଁ, ବ୍ୟବସ୍ଥା ନାହିଁ, କିଛି ନାହିଁ। ଆଜିକାଲି ଆଉ ଦେଖନ୍ତୁ ଆଜ୍ଞା, ଇଏ ଆମର ଖରାପ ହୋଇଗଲାଣି ଧାନ ଯାକ, ବର୍ଷା ଦିନ, ବର୍ଷାର ନିହଣ୍ଟ, ବର୍ଷାର ଅଭାବ, ଧାନ ଯାକ ନଷ୍ଟ ହୋଇଗଲାଣି, ଏବେ ଧାନ ଧରିକିନା ଆସିଛୁ, ଏସବୁ ପୋକ ହୋଇଗଲାଣି, ଧାନ ଯାକ ସବୁ ନଷ୍ଟ ହୋଇଗଲାଣି, ସବୁ ଏଇଟା ଯାକ ଆମେ କେଉଁ ଅଫିସରକୁ ଦେଖେଇବୁ ଆଜ୍ଞା, ଏଠି ଆସିକି 11ଟା ପର୍ଯ୍ୟନ୍ତ ଜଗିଛୁ, ଅଫିସର ଦେଖା ଦର୍ଶନ ନାହିଁ, କିଛି ନାହିଁ।